ଦେଖୁଛନ୍ତି ଯେଉଁ ମେନ୍ ହ୍ୟାଙ୍ଗରରେ ଆମର ପ୍ଲେନ୍ କ୍ଲୋଜ୍ ପୋଲିସ ପର୍ସନାଲ ଆଉ ଅଲଗା ଆଡ଼େ ୟୁନିଫର୍ମ ପୋଲିସ ପର୍ସନାଲ ଆମର ଡେଭଲପମେଣ୍ଟ କରାଯାଇଛି ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ତାପରେ ଏରାଉଣ୍ଡ 50 ଅଫିସର୍ସ ଆଉ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି। ଦେଖନ୍ତୁ ସେଥିପାଇଁ ସିନିୟର ଅଫିସର ଅଛନ୍ତି, ଆଡ଼ିସନାଲ ଡିସିପି ରାଙ୍କରେ ଅଛନ୍ତି, ଏସିପି ରାଙ୍କରେ ଅଫିସର ଅଛନ୍ତି, ଆଇସିପି ଅଛନ୍ତି, ସିନିୟର ଅଫିସର ପ୍ରେଜେଣ୍ଟ ରହିବେ। ତ ଆମେ ଆଶା କରୁଛୁ ସୁରୁଖୁରୁରେ ଯିବେ।